ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Damayanti kitchen. ଆଜି ଆମେ ବନେଇବା ଛତୁ ପତ୍ର ପୋଡ଼ା। ସେଥିପାଇଁ ଆମେ ଏଠି କିଛି ଛତୁ ନେଇଛୁ। ମସଲାରେ ଜିରା, ସୋରିଷ, କଞ୍ଚା ଲଙ୍କା, ପିଆଜ, ରସୁଣ, ଶୁଖିଲା ଲଙ୍କା, ଗୋଟେ ଆଳୁକୁ ଛୋଟ ଛୋଟ କାଟି ନେବା, ଟମାଟୋ, ଧନିଆ ପତ୍ରକୁ ବି କାଟି ନେବା। ମୁଁ ଏଠି ଗୋଟେ ବାଉଲରେ କିଛି ପାଣି ନେଇଛି। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇକି ଛତୁକୁ ଭଲ ଭାବେ ଧୋଇ ନେବା। ମୁଁ ଏଠି ମସଲାକୁ ଶିଳରେ ବାଟି ନେଇଛି, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଠି କାଟି ରଖିଥିବା ଛତୁ, ଆଳୁ, ପିଆଜ, ଟମାଟୋ, ଧନିଆ ପତ୍ର ଆଉ ବାଟି ରଖିଥିବା ମସଲା ବଟାକୁ ଆଡ଼୍ କରିଦେବା। ତା ଉପରେ ଆମେ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିଦେବା। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଚିଲି ପାଉଡ଼ର ଆଡ଼୍ କରିଦେବା। ଭିଡ଼ିଓଟି କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏସବୁକୁ ଆମେ ଭଲ ଭାବେ ଏମିତି ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ସବୁକୁ ଭଲ ଭାବେ ମିକ୍ସ କରିନେବା। ମୁଁ ଏଠି ଗ୍ୟାସ୍କୁ ଅନ୍ କରିଛି। ତା ଉପରେ କଦଳୀ ପତ୍ରକୁ ଆମେ ଭଲ ଭାବେ ସେକି ନେବା ଏମିତି, ନହେଲେ ଆମ ପତ୍ରଟି ଫାଟିଯିବ। ଦୁଇ ପଟ ଏମିତି ଟିକେ ଟିକେ ସେକି ନେବା। ଏଇଭଳି ଭାବରେ ଗୋଟେ ପ୍ଲେଟ୍ ଉପରେ ଏମିତି ପତ୍ରକୁ ଆମେ ଭଲ ଭାବେ ସାଇଜ୍ କରି ରଖିନେବା। ତା ଉପରେ ଭଲ ଭାବେ ଆମେ ଏମିତି ଛତୁକୁ ଦେଇଦେବା। ପଖାଳ ଭାତ ସହିତ ଆମର ଛତୁ ପତ୍ର ପୋଡ଼ାଟି ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚିତ ବନେଇକି ଖାଇବେ। ମୁଁ ଏଠି ଗୋଟେ କଢ଼େଇ ନେଇଛି, 2 ବଡ଼ ଚାମଚ ତେଲ ଆଡ଼୍ କରିଛି। ତା ଉପରେ ଆମ ପତ୍ରଟାକୁ ଏମିତି ରଖିଦେବା, ଘୋଡ଼େଇ ନେବା। ଆମେ ମଝିରେ ମଝିରେ ଚେକ୍ କରୁଥିବା। 5 ମିନିଟ୍ ଯାଏ ଆମେ ଏପଟ ସେପଟ କରି ଓଲଟେଇ ନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଛତୁ ପତ୍ର ପୋଡ଼ା। ବହୁତ ଗରମ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ଛତୁ ପତ୍ର ପୋଡ଼ା। ନିଶ୍ଚୟ ବନେଇ ଖାଆନ୍ତୁ ଆଉ ଦମୟନ୍ତୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।